ଓଡ଼ିଶାରେ ଫଳିଲା ବିଦେଶୀ ଫଳ। ଚିଲିକା ଭଳି ପାଣିଘେରା ଅଞ୍ଚଳରେ ଫଳିଛି ଲାଲ ଟହଟ ଡ୍ରାଗନ ଫ୍ରୁଟ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଣିଦେଇଛି ଏହି ସଫଳତା। ବିନା ସରକାରୀ ସହାୟତାରେ ୟୁଟ୍ୟୁବ୍ ଦେଖି ନିଜ ବାଡ଼ିରେ ଡ୍ରାଗନ ଫ୍ରୁଟ୍ ଫଳାଇବାରେ ସଫଳ ହୋଇଛନ୍ତି କୃଷ୍ଣପ୍ରସାଦ ଅଞ୍ଚଳର ଚାଷୀ ବିଶ୍ୱରଞ୍ଜନ ନାୟକ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦେଖାଇଛନ୍ତି ରୋଜଗାରର ମାଧ୍ୟମ। ପ୍ରାୟ 2 ଏକର ଜମିରେ ଚାଷ କରିଛନ୍ତି ଡ୍ରାଗନ ଫ୍ରୁଟ୍। ଏହି ଫଳ ମୁଖ୍ୟତଃ ଆମେରିକାରେ ହେଉଥିବା ବେଳେ ଭାରତ ତଥା ଓଡ଼ିଶାରେ ଏହାର ବେଶ୍ ଡିମାଣ୍ଡ ରହିଛି। ୟୁଟ୍ୟୁବ୍ରୁ ଏହାର ଚାଷ ପ୍ରଣାଳୀ ଦେଖିବା ପରେ ଜଣେ ସମ୍ପର୍କୀୟ ଭାଇଙ୍କଠାରୁ ଚାରା ଆଣି ଚାଷ କରିଛନ୍ତି ବିଶ୍ୱରଞ୍ଜନ। ଭାଇ ବି ଜଣେ ଯିଏ ଆମର ମୋ ପାର୍ଟନର୍ ଯିଏ ସିଏ ବି ବାହାର ହେଉଛନ୍ତି। 2 ଜଣ ଜାଗାରୁ କନସଲ୍ଟରେ ଆମେ ବାହାରେ ରହିବା ଦ୍ୱାରା ୟୁଟ୍ୟୁବ୍ରେ ଆମେ 2 ଜଣ ଯାହା ଦେଖିଲୁ ସେ ଫଳଟାକୁ ଆମେ ଆମ ଏରିଆ ନେଇ ଲଗେଇବୁ। ଡ୍ରାଗନ୍ ଫଳଟି ନେଇକି ଆମ ଏରିଆରେ ଲଗେଇବା। ତା ଭିତରେ ଆମେ ଆକ୍ଚୁଆଲି ତ ହେଉଛି ଚିଲିକା ଲୁଣିମାଟି। ଲୁଣିମାଟି ଏରିଆରେ ଆମେ ସକ୍ସେସ୍ ହେବା ପାଇଁ ଆଶା ନେଇ ଜିନିଷଟି ଲଗେଇଛୁ। ଡ୍ରାଗନ୍ ଫ୍ରୁଟ୍ ଲଗେଇଛୁ। ଚାରା ହାଇଦ୍ରାବାଦରୁ ଆସିଥିଲା। ଫଳ ବି ଆମେ 2 ବ୍ୟାଚ୍ ଆମେ ଉଠେଇ ସାରିଲୁଣି। ଗଛ ବି ସକ୍ସେସ୍ ଆମେ ହେବ ବୋଲି ଆମେ ଆଶାରେ ରଖିଛୁ। ଗଛ 2000 ଗଛ ଆସିଥିଲା। କ'ଣ ବେନିଫିଟ୍ ପାଇଲେଣି? ବେନିଫିଟ୍ ତ ଗୋଟେ ତ ପ୍ରଥମ ବର୍ଷ ହିଁ ଲାଗିଛି। ବେନିଫିଟ୍ ଆମ ଇୟର୍ ଏଣ୍ଡିଂରେ ହିଁ ଜଣାପଡ଼ିବ। ଡ୍ରାଗନ୍ ଫ୍ରୁଟ୍ରେ ରହିଛି ଢେର୍ ସାରା ଔଷଧୀୟ ଗୁଣ। ଡାକ୍ତରଙ୍କ ମତରେ ଏହି ଫଳ ଖାଇଲେ ଶରୀର ସୁସ୍ଥ ରହିବା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଚାରା ଲଗାଇବାର 7-8 ମାସ ମଧ୍ୟରେ ଫଳ ଫଳିଥାଏ। ରାଜ୍ୟରେ ଏହାର ବେଶ୍ ଚାହିଦା ରହିଥିବା ବେଳେ ଦାମ୍ ମଧ୍ୟ ଅଧିକ ରହିଛି। ପ୍ରଥମ ପର୍ଯ୍ୟାୟରେ ବିଶ୍ୱରଞ୍ଜନଙ୍କ ବାଡ଼ିରେ 100 ଫଳ ଫଳିଥିବା ବେଳେ ଆଗକୁ ଅଧିକ ଅମଳ ହେବ ବୋଲି ସେ ଆଶା ରଖିଛନ୍ତି। ସେପଟେ ସ୍ଥାନୀୟ ଲୋକେ ମଧ୍ୟ ବିଶ୍ୱରଞ୍ଜନଙ୍କ ସଫଳତା ଦେଖି ବେଶ୍ ଉତ୍ସାହିତ ହୋଇଛନ୍ତି। କୃଷି କ୍ଷେତ୍ରରେ ସେ ଏକ ନୂତନ ସମ୍ଭାବନା ଆଣିଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେ ବର୍ତ୍ତମାନ ୟୁଟ୍ୟୁବ୍ ଦେଖି ଯେଉଁ ଡ୍ରାଗନ୍ ଚାଷଟା କରିଛି, ସେ ଚାଷର କିଛି ମିଠା ଚାକି ବା କିଛି ଅନୁତାପ କରି ଭଲ ହିଁ 2 ପଇସା ଇନକମ୍ କରୁଛି ଆମ ଏରିଆରେ। ଆଉ ସେ ଚାଷ ଦେଖିକି ଆମ ଏରିଆରେ ବି ଆମେ ବହୁତ ଖୁସି ହେଉଛୁ। ଡ୍ରାଗନ୍ ଫ୍ରୁଟ୍ଟା ଏଇଟା ବହୁତ ତା'ର ବହୁତ ଗୁଡ଼ିଏ ଇଏ ଅଛି, ଉପାଦାନ ଅଛି। ଆମେ ଯେମିତି ପିଜୁଳି ଖାଇଲେ ଭିଟାମିନ୍ ସି ବହୁତ ପାଉ, ଏଥିରେ ମଧ୍ୟ ବହୁତ ଭିଟାମିନ୍ ସି ଅଛି। ଏଥିରେ ଯେଉଁ ଡାଇବେଟିସ୍ ଯେଉଁ ଅଛି, ଯେଉଁ ବହୁମୂତ୍ର ରୋଗୀ ଯେଉଁମାନେ ଅଛନ୍ତି ସେମାନେ ଖାଇଲେ ଏଇଟା ତାଙ୍କର ରିସ୍କ କଟିଯିବ, କୌଣସି ରିସ୍କ ହେବ ନାହିଁ। ଇଏ କ୍ୟାନ୍ସର ପେସେଣ୍ଟଙ୍କର ମଧ୍ୟ ଏଇଟା ଖାଇଲେ କ୍ୟାନ୍ସର ରିଡ୍ୟୁସ୍ ମଧ୍ୟ ହୋଇଯିବ। ଡ୍ରାଗନ୍ ଫ୍ରୁଟ୍ ଯେଉଁଟା ଆମେରିକାର ସେଣ୍ଟ୍ରାଲ ଆମେରିକାରେ ମିଳେ, ସେ ବର୍ତ୍ତମାନ ଆମ ଓଡ଼ିଶାରେ ମିଳିଲାଣି। ଏବଂ ଯେମିତି ଆପଣଙ୍କର ବିଲାତି ବାଇଗଣ ଏବଂ ବିଲାତି ଆଳୁ ଯେମିତି ବାହାରୁ ଆସିଥିଲା, ୟୁରୋପରୁ ଆସିଥିଲା, କିନ୍ତୁ ଆମେ ଆମର ଏଇଟା ଦୈନନ୍ଦିନ ଖାଦ୍ୟ ହୋଇଗଲା। ସେମିତି ମୁଁ ଆଶା କରୁଛି ଏଇ ଡ୍ରାଗନ୍ ଫ୍ରୁଟ୍ ଯଦି ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ଚାଷ କରାଯାଏ, ଲୋକମାନେ ତାଙ୍କର ଭିଟାମିନ୍ ସି ପାଇବେ, ଆଣ୍ଟିଅକ୍ସିଡ଼ାଣ୍ଟ ପାଇବେ ଏବଂ ସବୁ ପ୍ରକାର ଯାହା ଉପକାର ଅଛି ସେ ଉପକାର ମଧ୍ୟ ଲୋକମାନେ ପାଇବେ। ଖୋର୍ଦ୍ଧାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।